ଆଶାରେ ଆରେ ପିଲାମାନେ କୁଆଡ଼େ ଗଲ? ଆଶା ଆଶା ଜଲ୍ଦି ଆସ, ଯିବା ତମର ଘର ଭାଙ୍ଗିଲେ ମୋତେ ଦୁନିଆ ଘର ବାକି ଅଛି ଭାଙ୍ଗିବାକୁ, ଆହୁରି ଟାଇମ୍ ହେଇଯିବ, କେତେ ବେଳ ହେଲାଣି ଆସିକି। ଆଶା ଆସ। ଆରେ ଆରେ ଏଇଟା କ'ଣ? ଆରେ ବୋପା ମା, ଆରେ ହେ ନଡ଼ିଆ ତ ମୋର ଏବେ କୋରି ହେଇକିରି କଖାରୁ ଦିଫାଳ ହେଇଯାଇଥାନ୍ତା। ହେ ଭଗବାନ, ମୋ ଭାଗ୍ୟ ଭଲ, ଏ ଧାରୁଆ ଅସ୍ତ୍ର ଯାକ ଏତେ କିଏ ରଖିଛି କିରେ ଏଇଠି? ହଁ କେଡ଼େ ବେକାରିଆ ପିଲେ କିରେ ତମେ ସବୁ। ପିସା ନମସ୍କାର। ଆରେ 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 ଏତେ ଏତେ ସବୁ ଯତ୍ନ ମୋ ପାଇଁ, ଯାହା ହଉ ଯାହା ହଉ। ଆରେ ତମେ ଦୁଇ ଜଣ ଯାକ କାହିଁକିରେ କୁଚୁରୁ ମୁଚୁରୁ କୁଚୁରୁ ମୁଚୁରୁ ଏମିତି ହଉଛ? ତମେ ତ ହଉଛ ହଉଛ, ଦେ ମୁଁ କାଢି ଦେଉଛି। ଦେ ଦୁଇଟା ଯାକ ସ୍ତ୍ରୀ ଯାଇକିରି ମୋ ଦୁଆରେ ବସିକି, ଗୋଟେ ବାହାରେ ବସୁଛି ଗୋଟେ ଘର ଭିତରେ ବସୁଛି, ସେ ତ ଦୁଇ ଜଣ ଯାଉନାହାନ୍ତି ଦୁଇଟା ମାଇକିନା ଏକାଠି ରହିବାକୁ। ମୋ ପାଖକୁ ଛାଡ଼ିଦିଅ, ମୁଁ ରଖିଦେବି। ମୁଁ ଗୋଟେ ପିସା କ'ଣ ମୋ ଦୁଇଟା ପିଲାକୁ ରଖିପାରିବିନି କିରେ? ହଁ ଗୋଟେ ସମାଧାନ କର, କାଇଁ ତୋ ଭାଇ କାଇଁ ସିଏ ଆସୁଥବ ଆଉ, ଡାକେ ତାକୁ, ଆଜି ଏକା ଡିସାଇଡ଼ କରିଦେବା ଏଇଠି ହେଲା। ମୁଁ ଏତେ ଘର ଭାଙ୍ଗିଛି ଆଉ ତମ ଘରଟାକୁ ଭାଙ୍ଗି ପାରିବିନି କିରେ? ଭାଇ ଭାଇକି ଡାକେ, ଯାହା ହେଲେ ଗୋଟେ ଡିସାଇଡ଼ କରିକି ତମେ ଦୁଇ ଜଣ ଖୁସିରେ ରହିବା, ଆଉ ଚୁକୁରୁ ମୁକୁରୁ ହବନି ହେଲା। ଆରେ ଗୋଟେ ଗୋଡ କ'ଣ ଏଇଟା? ତା ଭାଗଟା ସିଏ ଧୋଇବ, ମୋ ଭାଗଟା ମୁଁ ଧୋଇଦେଲି। ଯଦି ଭାଗ ହଉଛି ଏଠି ସବୁ ଭାଗ ହବ ନା, ଆଉ ମୁଁ କାଇଁ ତା ଭାଗ ଧୋଇବି? କି ଅଜବ କାହିଁକି ରେ ତମେ ସବୁ, ତୋ ଭାଇ କାଇଁ? ଆରେ ନମସ୍କାର। ଚର୍ଚ୍ଚା ବୁଢା ହେଇତା ବୁଢା ହେଇତା ପିସା ପିସା। ଆରେ କ'ଣ, ତୁ ତ ଜାଣିବା ପିଲାଟା ଗୋଟେ, ତୁ ମଧ୍ୟ କ'ଣ ଏସବୁ ଚାଲିଛି କ'ଣ କିରେ ଦୁଇ ଜଣ ଯାକ ଭିତରେ? ଗୋଟେ ସମାଧାନ କରିଦିଅ, ଦୁଇଟା ଯାକ ସ୍ତ୍ରୀ ତ ରହିବାକୁ ଚାହୁଁନାହାନ୍ତି ସାଙ୍ଗରେ, ମୋ ପାଖକୁ ଛାଡ଼ିଦିଅ, ମୁଁ ରଖିଦେବି, କ'ଣ ଅସୁବିଧା ହେଉଛି? ଆଉ କ'ଣ ଗୋଟେ ପଇସା ରଖିପାରିବନି କି? ମୁଁ ଅଛି ନା, ମୁଁ ଆଜି ତମକୁ ଭାଗ କରିଦେବି, ତମେ ଦୁଇ ଜଣ ସୁଖରେ ରହିବ। ହଁ ନା କ'ଣ କହୁଛୁ? ଆ ହା ହା ହା, କି ଅତିଥି ଚର୍ଚ୍ଚା, ତୋର କାହିଁକି ଏତେ ଶୁଳେ ହେଉଛୁ? ସଂସ୍କାର ଅତିଥି ସଂସ୍କାର ମୁଁ ଯେମିତି କହିଲି, ତୋର କ'ଣ ହେଇଯାଉଛି କିରେ? ତୁ କାଇଁ ବେଶୀ ମୁଣ୍ଡ ଖେଳୁଛୁ ସବୁ ଜିନିଷରେ? ମୋ ଭାଗ୍ୟରେ ସିଏ ବାଲି ପକେଇଦେଲା, ଦେଖୁଛ ତ ମୁଁ କେତେ ଯତ୍ନରେ ଧୋଇଛି ଗୋଡ଼ଟାକୁ, ସିଏ ମୋ ଭାଗ୍ୟରେ ବାଲି ପକେଇଦେଲା। ମୁଁ ଛାଡ଼ିବି? ଦେଖ ପିସା, ଦେଖ ପିସା, ମତେ କହିଲା ବୋଲି ମୁଁ ବାଲି ପକେଇଲି। ସିଏ ଦେଖ, ସିଏ ମୋ ଭାଗରେ ଛେପ ପକଉଛି, ଠିକ ହଉନି। ମୁଁ ପକେଇବି ଛେପ? ମୁଁ ତା ପାଖରେ ପକେଇଲି, ସିଏ ପକେଇଦେଲା, ମୁଁ ପକେଇଦେଲି, ଆମ ଭିତରେ ସୁଝିଗଲା, ପୁଣି ଆଉ ଥରେ ପକେଇଦେଲା। ମୁଁ ଛାଡ଼ିବି? ଆରେ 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 ରହରେ ଆରେ ବାପା, ବୁଝିବା ବୁଝିବା ବାପା, ଏ ତାକୁ ତାକୁ କହରେ ବାପା କହ। ପିସା ଦେଖ, ମୋ ଭାଗକୁ ସେ ବୁଟ୍ରେ ବାଡ଼ୁଛି, ମୁଁ ତମେ ନିଜେ କହିଲେ ମୁଁ ଚୁପ୍ ହେଇକି ରହିପାରିବି କି? ମୁଁ ରହିପାରିବି ଚୁପ୍ ହେଇକି? ଏ ତୁ ମଧ୍ୟ ଜାଣିଲା ଶୁଣିଆ, ଆରେ ରହରେ ବୋଲା, ଆରେ କାଟୁ କାହିଁକି ମୁଁ ଆସିଲି, ରହ ଟିକେ ବୁଝେଇବାକୁ ତମକୁ ଆସିଲା, ମାଡ଼ ଖାଇବାକୁ ଆସିଲି। ପିସା ଦେଖୁଛ, ପୁଣି ପୁଣି ଆଣିକି ବାଡ଼େଇଲା। ହାଡ଼ୁରେ ରହରେ କି ଲୋକ କିରେ ମତେ ଡାକିକିରି ଏମିତି ବୁଝିବି? ମୁଁ ଅଛିରେ ବୋଲୁ, ସେ ମୋ ଭାଗକୁ ଦେଖ ଝାଡ଼ୁରେ ବାଡ଼ିଲାଣି, ସେ ଝାଡ଼ୁରେ ବାଡ଼ୁଛି ମୋ ଭାଗକୁ, ମୁଁ ସହିପାରିବିନି ପିସା। ନାଇଁ ନାଇଁ ନାଇଁ, ମୁଁ ରଡ଼ ନେଇ ମୁଁ ରଡ଼ ନେଇକି ଆସିବି, ମୁଁ ରଡ଼ରେ ବାଡ଼େଇବି, ରଡ଼ରେ ବାଡ଼େଇବି। ଆରେ ରହ, ତୁ ତୁ ବୁଝିପାରୁନୁ କିରେ ବାପା? ଆଇଲା ରେ ଆମ ଭାଇ ଦୁଇ ଭାଇଙ୍କ ଭିତରେ ଭାଗ କରିବା ପାଇଁ। ଆରେ ଆମେ ତ ଦୁଇ ଭାଇ ଚାହୁଁଛୁ ଏକାଠି ରହିବା ବୋଲି, ଶୁଣ ଆମ ସ୍ତ୍ରୀ କଥାରେ ପଡ଼ିକି ଇଏ ସ୍ତ୍ରୀରେ ଆମକୁ ଭାଗ କରିବ ବୋଲି, ତାକୁ ଏମିତି ଭାଗ କଲାବା ଲାଗି ମୁଁ ଜାଣି ଶୁଣିକି ପନିକିଟାକୁ ରଖିଥିଲି ଚାରି ଉପରେ, ଶଳା କେମିତି ଦେଖିଦେଲା ବସିପାରିଲା, କଖାରୁ ତା ନଡ଼ିଆ ପଡ଼ିଆ ସବୁ କୋରେଇକି ଫଳ ହେଇଥାନ୍ତା, ଶଳା ପଳି ଆଇଲା ଭାଗ କରିବ ବୋଲି। ଏଇଭଳିଆ ଶଳା କେତେ ଟଙ୍କା ପାଇଁ ଦେଶ ହିଁ ଭାଗ ହେଇଗଲେ। ଆଇଲୁ ଆଇଲୁ ମୁନା, ଆଇଲୁ ଆମେ ମିଶିଯା।